हेलो इंजीनियरिंग समस्तङ एवं कम्प्युटर ग्राफिक्स उप आमर एनओपिटिएल अनलाइन पाठ्यक्रम को स्वागत आमे मड्युल नंबर कभर गर्ुछु एख्या छबिस ओर्टोहोग्राफिक प्रोजेक्सन तेणु वर्तमान आमर अभिज्ञता उपरे हात यही ऑर्थोग्राफिक प्रोजेक्शन पनि ଏଠାରେ ଆମର ଏକ ତିନୋଟି ଡାଇମେନ୍ସନ୍ ବସ୍ତୁ ଅଛି ଏବଂ ଏହା ଆମେ ଏହାକୁ ଉତ୍ପାଦନ କରିବାକୁ ଚାହୁଁଛୁ ବିଭିନ୍ନ ଦୃଶ୍ୟ ପାଇଁ ଡ୍ରଇଂସିଟ୍ରେ ତାହା କରିବା ସର୍ବପ୍ରଥମେ ଆସନ୍ତୁ ବସ୍ତୁକୁ ଦେଖିବା ବସ୍ତୁ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟଗୁଡ଼ିକ ଅଛି ଏକ ବ୍ଲକ୍ ପରି କିଛି ଏବଂ ଏକ ସ୍ଲଟ୍ ପରି କିଛି ଯେଉଁଠାରେ ସାମଗ୍ରୀ ଅପସାରଣ ହୋଇଛି ଦ୍ୱାରା ସ୍ଲଟିଂ ପ୍ରକାରର ଅପରେସନ୍ ସୃଷ୍ଟି କରିବା ଏବଂ କିଛି ଅଛି ଯେପରି ଏକ ଇନ୍ପ୍ଲାଇଣ୍ଡ ପ୍ଲେନ୍ ପୁନର୍ବାର କାଟିଦିଅନ୍ତୁ ତେଣୁ ସାମଗ୍ରୀର ଏହି ଅଂଶ ପରପେଣ୍ଡିକୁଲାର ନୁହେଁ ଇନ୍ପ୍ଲାଇଣ୍ଡ ରେ ଜଣେ ସେହି ସାମଗ୍ରୀକୁ ମଧ୍ୟ ଅପସାରଣ କରିଛି ସେହିଭଳି ଏହି ବ୍ଲକ୍ ଉପରକୁ ଯାଏ ଏହା ସେଠାରେ ସମସ୍ତ ରାସ୍ତାରେ ଆସେ ଏବଂ ସେଥିରେ ଯାଇଥାନ୍ତି ଦିଗ ଏବଂ ଏହା ସେଠାରେ ସମସ୍ତ ରାସ୍ତାରେ ଆସେ ଏବଂ ଏକ ଟ୍ରାଇଆଙ୍ଗୁଲାର ପ୍ରକାରର ଅଂଶପରି କିଛି ଅଛି ଯାହା ବୃଦ୍ଧି ପାଉଛି ଏକ କାନ୍ଥ ଇନ୍କ୍ଲାଇନ୍ କାନ୍ଥ ଯାହା ଉପରକୁ ଯାଉଛି ତେଣୁ ଯେ ଏହା ଏହି ଚାପ ପାଇଁ ଟ୍ରାଞ୍ଜେଣ୍ଟର ହୋଇଯାଏ ତେଣୁ ଏକ ସିଲିଣ୍ଡ୍ରିକାଲ ପ୍ରକାରର ଅଂଶ ପରି କିଛି ଅଛି ଏହା ହେଉଛି ସିଲିଣ୍ଡ୍ରିକାଲ ପ୍ରକାରର ଅଂଶ ଏବଂ ଏହି ଇନ୍କ୍ଲାଇନ୍ର ସ୍ଲୋପ୍ ଏକ ଟ୍ୟାଞ୍ଜେଣ୍ଟ ଡିରେକ୍ସନ୍ ଟ୍ୟାଞ୍ଜେଣ୍ଟ କରେ ତେଣୁ ଏଠାରେ କୌଣସି ସାମଗ୍ରୀ ନାହିଁ ଏହି ସ୍ଥାନ ଗୁଡ଼ିକରେ ସମ୍ପୂର୍ଣ୍ଣ ହୋଇଛି ଖାଲି ଏବଂ ପୁନର୍ବାର ଆମର ଏହା ଭିତରେ ଏକ ଛିଦ୍ର ଅଛି ତେଣୁ ଡ୍ରିଲିଂ ଅପରେସନ୍ ମାଧ୍ୟମରେ ସେହି ସାମଗ୍ରୀର ଏହି ଅଂଶ ଅପସାରଣ କରାଯାଏ ଏବଂ ଏହା ଏକ ଆର୍କ ଟ୍ରାଞ୍ଜେଣ୍ଟ ପରି ଯେ ସେଠାରେ ଏକ ଇନ୍କ୍ଲାଇନ୍ଡ ପୋର୍ସନ୍ ଅଛି ଏହା ହେଉଛି ବସ୍ତୁ ଯାହା ଆମେ ନିର୍ମାଣ କରିବାକୁ ଚାହୁଁଛୁ ଏହି ସ୍ଲଟ୍ ଏଠାରେ ଚାଳିଶ ୟୁନିଟ୍ ହେବାପରି କିଛି ଆକାର ଅଛି ଏବଂ ଏହି ଦୈର୍ଘ୍ୟ ଆଠ ଏଠାରୁ ସେଠାରୁ ସେଠାରୁ ମିମି ଏବଂ ଏହା ଏପରି କିଛି ପଚାଶ ମିମି ଏବଂ ତେଣୁ ବିଭିନ୍ନ ଦିଗ ଉପରେ ଦିଆଯାଏ ଯେତେବେଳେ ଆମେ ଦେଖୁଛୁ ଯେ ଏହି କେନ୍ଦ୍ର ପଚିଶ ମିମି ଉପରେ ଅଛି ଏବଂ ଯେତେବେଳେ ଆମେ ଦେଖୁଛୁ ସେତେବେଳେ ଏହି ଚାପ ଏହି ସମଗ୍ର ଜିନିଷ ଆର ପଚିଶ ଆର୍କରେ ଆସେ କାରଣ ଏହି ହାଇଟ୍ ପଚିଶ ଏବଂ ସେଠାରୁ ପଚିଶ ଆମ ପାଖରେ ଏହା ଅଛି ସର୍କଲର ଡାଇମିଟରରେ ଉଲ୍ଲେଖ କରାଯାଇଛି ପଚାଶ ଏବଂ ଏଠାରେ ତିରିଶ ମିମିର ପ୍ରସ୍ଥ ଅଛି ଏବଂ ଏହା ମଧ୍ୟ ସତୁରି ମିମି ଏହିପରି ଅନ୍ୟାନ୍ୟ ଦିଗ ସତୁରି ଏବଂ ତାହା କୋଡ଼ିଏ ଏହି ବସ୍ତୁକୁ ଆମେ ଚିତ୍ରିତ ଭାବରେ ଦେଖିବାକୁ ଚାହୁଁଛୁ ଏହାକୁ ଡ୍ର କରନ୍ତୁ ଡ୍ରଇଂସିଟ୍ରେ ଉଦାହରଣ ସ୍ୱରୂପ ଯେପରି ଏଠାରେ ତୀର ଦିଗ ଦ୍ୱାରା ସମ୍ମୁଖ ଦୃଶ୍ୟ ଦିଆଯାଇଛି ତୀର ଦିଗ ସର୍ବଦାରେ ପ୍ରତିନିଧିତ୍ୱ କରେ ଡ୍ରଇଂସିଟ୍ ଯେପରି ଦୃଷ୍ଟିକୋଣର ଦିଗ ତେଣୁ ଯଦି ଆମେ ଏହାକୁ ନିର୍ମାଣ କରିବାକୁ ଯାଉଛୁ ତେବେ ସମ୍ମୁଖ ଦୃଶ୍ୟ ଉଦାହରଣ ସ୍ୱରୂପ ଏହା ହେଉଛି ସେହି ଜିନିଷ ଯାହା ମୁଁ କରିବାକୁ ଚାହେଁ ତେଣୁ ଏହିପରି ବ୍ୟବହାର କରି ଆମେ ଏହାକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ଏହାର ଅର୍ଥ ଏହି ସମଗ୍ର ଜିନିଷ ସେହି ଓପେକ୍ ପ୍ଲେନ୍ ଏମ୍ଏମ୍ ଉପରେ ଆକଳନ କରାଯାଇଥିଲା ଏବଂ ଏହି ଶୀର୍ଷ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ବଟନ ଓପେକ୍ ପ୍ଲେନରେ ପ୍ରୋଜେକ୍ଟ ହୋଇଛି ଏବଂ ପ୍ରୋଫାଇଲ ପ୍ଲେନରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଜେକ୍ଟ ହୋଇଥିବା ପାର୍ଶ୍ଵ ଦୃଶ୍ୟ ଅସ୍ୱଚ୍ଛ ଏବଂ ଆମକୁ ଏପରି ଭାବରେ ଫ୍ଲିପ୍ କରିବାକୁ ପଡ଼ିବ ସମ୍ମୁଖ ଦୃଶ୍ୟ ଶୀର୍ଷ ଦର୍ଶନ ବଟମ୍ ସ୍ତରରେ ଆସେ ତେଣୁ ସେପରି କିଛି ଆମେ ନିର୍ମାଣ କରିବାକୁ ଯାଉଛୁ ଆସନ୍ତୁ ସର୍ବପ୍ରଥମେ ଏହାକୁ କଳ୍ପନା କରିବା ଯେ ସମ୍ମୁଖ ଦୃଶ୍ୟ କଣ ହୋଇପାରେ କାରଣ ଦିଗ ହେଉଛି ଏହା ତେଣୁ ଯଦି ଆସନ୍ତୁ ତାହା ଅନୁମାନ କରିବା ତେବେ ଏହି ସମଗ୍ର ଆୟତାକାର ବ୍ଲକ ଏଥିରେ ଆମେ ନିର୍ମାଣ କରିବାକୁ ଚାହୁଁଛୁ ଏହାପରେ ଆନୁମାନିକ ସମ୍ମୁଖ ଦୃଶ୍ୟ ଆମେ କରିବୁ ଗ୍ରାଫ ସିଟରେ ଏହା କରନ୍ତୁ କିଛି ଯେପରି ଏକ ଆୟତ କ୍ଷେତ୍ର ଅଛି ଯାହା ସେଠାରେ ଆସେ ଏବଂ ଏଠାରେ କୌଣସି ସ୍ଥାନରେ ଏକ ଇନକ୍ଲାଇନ୍ଡ ସ୍ଲୋଟ୍ ଅଛି ତେଣୁ ଏହି ପ୍ରୋଜେକ୍ସନ୍ ହୋଇପାରେ ଏବଂ ଏହା କେଉଁଠାରେ ସତୁରୀ ମିମିରୁ ଆରମ୍ଭ ହୁଏ ତେଣୁ ଏହା ଏକ ପ୍ରକାର ରେଖା ବୋଲି ଅନୁମାନ କରାଯାଉଥିବା ସତୁରୀ ମିମି ସେହି ଦିଗରେ ଯାଏ ଏବଂ ଏଠାରୁ ସତୁରୀ ମିମି ଅଛି ତେଣୁ ସେପରି କିଛି ଅଛି କେଉଁଠାରେ ଏହି ସ୍ତରକୁ ଯାଏ ଏହା ପୂର୍ବରୁ ତେଣୁ ଏହି ସ୍ତର ପର୍ଯ୍ୟନ୍ତ ଏଠାକୁ କିଛି ଯିବା ଉଚିତ ଏକ ସର୍କଲ ଅଛି ଏବଂ ଏହା ଉପରେ ସେହି ବକ୍ର ତୋରଣ ପରି କିଛି ଅଛି ଏବଂ ଏହି ରେଖା ଏହି ରେଖା ପରସ୍ପର ସହିତ ସମାନ୍ତରାଳ ହେବା ଉଚିତ ସେପରି କିଛି ନିର୍ମାଣ ପାଇଁ ଏକ ଅଂଶରେ ରହିବ ଏବଂ ଏକ ଚାପ ପରି କିଛି ଅଛି ଯାହା ଆମେ ଭର୍ଟିକାଲ ରେଖାରେ ଦେଖିବୁ ତେଣୁ ଯେତେବେଳେ ଆମେ ତାହା ଦେଖୁଛୁ ଏହା ସେଠାକୁ ଆସେ ଏବଂ ଆମେ ସେଠାରେ ଏକ ପ୍ରକାର ଇନ୍କ୍ଲାଇନ୍ଡ ଲାଇନ୍ ଦେଖିବା ଆରମ୍ଭ କରୁ ଏହା ଅନ୍ତତଃ ପକ୍ଷେ ଏହା ପ୍ରଥମ ବନ୍ଧୁ ପରି ଦେଖାଯାଏ ସର୍ବଦା ଲୁକାୟିତ ରେଖା ଏବଂ ଡ୍ୟାସ୍ ଲାଇନ୍ ଥାଏ ଯାହା ଆମେ ଏହାକୁ ଡ୍ର କରିବାକୁ ଯାଉଛୁ ତେଣୁ ସର୍ବପ୍ରଥମେ ତାହା କରିବା ଆସନ୍ତୁ ପର୍ଯ୍ୟାୟକ୍ରମେ ଦେଖିବା ପ୍ରଥମ ପଦକ୍ଷେପ ସର୍ବଦା ପ୍ରବୃତ୍ତି ଦୃଶ୍ୟକୁ ପୃଷ୍ଠଗୁଡ଼ିକ ପରପେଣ୍ଡିକୁଲାର୍ ଚିହ୍ନଟ କରନ୍ତୁ ଇନ୍କ୍ଲାଇଣ୍ଡ ଅଫ୍ ଭ୍ୟୁ ଏହି ଦିଗରେ ଅଛି ତେଣୁ ଆମକୁ ଯାହା କଳ୍ପନା କରିବାକୁ ପଡ଼ିବ ତାହା ହେଉଛି ଦିଗରେ ଆମକୁ ପ୍ରକୃତରେ ପ୍ରୋଜେକ୍ଟ କରିବାକୁ ପଡ଼ିବ ତେଣୁ ତୁମର ବସ୍ତୁ ସେହି ଦିଗରେ ରହିବା ଉଚିତ ତେଣୁ ପ୍ରଥମେ ଆମକୁ ଏହାକୁ ସମାନ କରିବାକୁ ପଡ଼ିବ ତାପରେ ଦୃଶ୍ୟ ସହିତ ସମାନ୍ତରାଳ ପୃଷ୍ଠଗୁଡ଼ିକ ସେହି ଦୃଶ୍ୟରେ ଦୃଶ୍ୟମାନ ହେବ ନାହିଁ ଯାହାର ଅର୍ଥ ଏହା ଗୋଟିଏ ପୃଷ୍ଠ ଏବଂ ଏହା ଅନ୍ୟ ଏକ ଆମେ କଳ୍ପନା କରିବା ସ୍ଥିତିରେ ନଥାଇ ପାରିବା ଏହି ଗୋଟିକ ଯେତେବେଳେ ଆମେ ଏହାକୁ କଳ୍ପନା କରୁଛୁ ଏହାର ଅର୍ଥ ଯଦି ଏହା ହେଉଛି ପୃଷ୍ଠ ଯାହା ଆମେ କଳ୍ପନା କରିବାକୁ ଚାହୁଁ ଆମେମାନେ କରିପାରିବୁ ନାହିଁ ପ୍ରକୃତରେ ଭିଜୁଆଲାଇଜ୍ ଦେଖନ୍ତୁ ଏହି ପୃଷ୍ଠ କିମ୍ବା ବୋଧହୁଏ ସେହି ପୃଷ୍ଠ ତୃତୀୟଟି ହେଉଛି ପ୍ରଥମେ ଏକ ହରାଇଜଣ୍ଟାଲ୍ ଏବଂ ଭୂଲମ୍ବ ରେଫରେନ୍ସ ବିମାନ ଅଙ୍କନ କରନ୍ତୁ ସହଜରେ ଆଇଡେଣ୍ଟିଫିଏବୁଲ୍ର କରିବାକୁ ସେହି ଉଦ୍ଦେଶ୍ୟରେ ଯଦି ଏହା ବାକ୍ସ ପ୍ରକାରର ଜିନିଷ ପ୍ରଥମ କ୍ରାଡ୍ରାଣ୍ଟ ଆମକୁ ଚିହ୍ନଟ କରିବାକୁ ପଡ଼ିବ ମୋର ଆଗପ୍ଲେନ୍ ଇନୋଭକ୍ସ ପଦ୍ଧତି ଆମେ ଏହାକୁ ସିଧା ସଳଖ ପ୍ରୋଜେକ୍ଟ କରିବୁ ଯଦି ଏହା ଆଲୋକ ଦ୍ୱାରା ପ୍ରଥମ କ୍ଲାଡ୍ରାଣ୍ଟ ପଦ୍ଧତି ଯଦି ଆମେ ଏହାକୁ ପ୍ରୋଜେକ୍ଟ କରୁଛୁ ଅପାରଗ ହେଉଛି ଏହା ଓପେକ୍ଲେନ୍ ଯେଉଁଥିରେ ଏହି ସମଗ୍ର ବସ୍ତୁକୁ ପ୍ରୋଜେକ୍ଟ କରାଯିବ ତେଣୁ ଏହା ଆମର ଆଗପ୍ଲେନ୍ ହେବ ସେହିଭଳି ପ୍ରଥମ କାର୍ଡ଼୍ରାଣ୍ଟ ପାଇଁ ଯେତେବେଳେ ଆଲୋକ ପଡ଼ୁଛି ଏହା ମୋର ହରାଇଜଣ୍ଟାଲ୍ ପ୍ଲେନ୍ ହେବ ତେଣୁ ଏହାକୁ ନିର୍ମାଣ କରିବା ପାଇଁ ଶୀର୍ଷ ଦୃଶ୍ୟ କିମ୍ବା ଶୀର୍ଷ ବିମାନ ହୋଇଯାଏ ସେହିଭଳି ପ୍ରୋଫାଇଲ୍ ପ୍ଲେନ୍ ପାଇଁ ଏହା ହୋଇଯାଏ ଗୋଟିଏ ଅନୁମାନ କରାଯାଇଛି ତେଣୁ ଏହା ପାର୍ଶ୍ଵ ଦୃଶ୍ୟରେ ପରିଣତ ହୁଏ ତା'ପରେ ଆମେ ଏହାକୁ ଖୋଲିଥାଉ ଏହା କିଛିପରି ହୋଇଯାଏ ସମ୍ମୁଖ ଦୃଶ୍ୟ ପାର୍ଶ୍ଵ ଦର୍ଶନ ଏବଂ ଶୀର୍ଷ ଦର୍ଶନ ଏବଂ ପରବର୍ତ୍ତୀ ଗୋଟିଏ ଅତ୍ୟାବଶ୍ୟକ ଜିନିଷ ରେଫରେନ୍ସ ପ୍ଲେନରୁ ଅଙ୍କନ ଆରମ୍ଭ କରନ୍ତୁ ପରେ ଆମେ କଦାପି ଏକ ପିକ୍ଚର ଡ୍ର କରିବା ଉଚିତ ନୁହେଁ ଆମେ ସେଠାରେ ଏକ କମ୍ପ୍ୟୁଟର ଗ୍ରାଫିକ୍ସ ଶିଖିବୁ ଆମେ କରିବୁ ସ୍ପଷ୍ଟ ଭାବରେ ଏହି ସମସ୍ୟା ଦେଖନ୍ତୁ ଯେତେବେଳେ ଆମେ ଡ୍ରଇଂ କରୁଛୁ ରେଫରେନ୍ସ ପ୍ଲେନ୍ ନିର୍ମାଣ କରିବା ପରେ ଆମେ ଯେକୌଣସି ପିକ୍ଚର ଡ୍ର କରିବା ସ୍ଥିତିରେ ରହିବୁ ରେଫରେନ୍ସ ବିମାନର ସମାନ୍ତରାଳ ଯେକୌଣସି ପୃଷ୍ଠ ଆମେ ଏହାକୁ ସିଧା ନିର୍ମାଣ କରିପାରିବୁ ନାହିଁ ପ୍ରଥମେ ଆମକୁ ଏକ ରେଫରେନ୍ସ ପ୍ଲେନ୍ ନିର୍ମାଣ କରିବାକୁ ପଡ଼ିବ ସେଠାରୁ ସୂଚନା ପୁନର୍ବାର ଆଉ ଏକ ପ୍ଲେନ୍ କରନ୍ତୁ ଯାହା ଉପରେ କେବଳ ଆମେ ଯେକୌଣସି ଡ୍ରଇଂ କରିପାରିବା ପରେ ତାହା ଦେଖିବେ ସେହି ପର୍ଯ୍ୟବେକ୍ଷଣ ସହିତ ଏହି ଡ୍ରଇଂ ପାଇଁ ଆସନ୍ତୁ ପୃଷ୍ଠଗୁଡ଼ିକ ଚିହ୍ନଟ କରିବା ସମ୍ମୁଖ ପ୍ଲେନ୍ ଆମେ ନିଷ୍ପତ୍ତି ନେଇଛୁ ଏହାକୁ ପାଇବା ସେହି ଦିଗରେ ସାଧାରଣ ଆମକୁ ଏହି ପୃଷ୍ଠଗୁଡ଼ିକୁ ଚିହ୍ନଟ କରିବାକୁ ପଡ଼ିବ ବିଶେଷ କରି ସେହି ରେଫରେନ୍ସ ବିମାନକୁ ଚିହ୍ନଟ କରନ୍ତୁ ବୋଧହୁଏ ମୋର ରେଫରେନ୍ସ ପ୍ଲେନ୍ ମୁଁ ଏହାକୁ ଚିହ୍ନଟ କରିବାକୁ ଚାହେଁ ସେହି ପ୍ଲେନରେ अंशको कल्पनाको स्थितिले रि अंशको कल्पना अंशले रि मही अंशको कल्पना अंशले रि मही अंशको कल्पना अंशले रि अन्यक अंश म कल्पना गरिपारि उदाहरण स्वरूप यही पृष्ठ म यहाँ सही प्लेन कल्पना गरिपारिभ प्लेन्रे म पृष्ठको कल्पना गरिपारि जो म कल्पना गरिपारि ଏହି ରେଖାଗୁଡ଼ିକ ଏହି ପୃଷ୍ଠକୁ ବାନ୍ଧି ରଖିବା ମୁଁ ଏହି ପୃଷ୍ଠଗୁଡ଼ିକୁ କଳ୍ପନା କରିପାରିବି ନାହିଁ ସେହିଭଳି ମୁଁ ଏହି ପୃଷ୍ଠଗୁଡ଼ିକୁ ଚିହ୍ନଟ କରିପାରିବି ନାହିଁ ଯେତେବେଳେ ମୁଁ ସମ୍ମୁଖ ଦୃଶ୍ୟରୁ ଦେଖୁଛି ଉଦାହରଣ ସ୍ୱରୂପ ଆସନ୍ତୁ ଏହି ରେଫରେନ୍ସ ବିମାନଗୁଡ଼ିକୁ ଦେଖିବା ଯେପରିକି ସମ୍ମୁଖ ଦୃଶ୍ୟ ପାର୍ଶ୍ୱ ଦୃଶ୍ୟ ଏବଂ ଶୀର୍ଷ ଦୃଶ୍ୟ ଏକ ପ୍ରକାର ଜିନିଷ ଥରେ ଆମେ ଏହାକୁ ସମ୍ମୁଖ ଦୃଶ୍ୟ ଦିଗ ଭାବରେ ଚିହ୍ନଟ କରିବା ପରେ ଆସନ୍ତୁ ରଙ୍ଗକୁ ଆନୁପାତିକ ଭାବରେ ହଳଦିଆ ମଧ୍ୟ ବାଛିବା ଏହା ହେଉଛି ସମ୍ମୁଖ ଦୃଶ୍ୟ ଦିଗ ସମ୍ମୁଖ ଦୃଶ୍ୟ ସେହି ରଙ୍ଗ ଦ୍ୱାରା ଦେଖାଯାଇଥିବା ସମ୍ମୁଖ ଦୃଶ୍ୟରେ ଯାହା ଦୃଶ୍ୟମାନ ହୁଏ ତାହା ହେଉଛି ଏହା ଏବଂ ତାହା ବର୍ତ୍ତମାନ ଆସନ୍ତୁ ଦେଖିବା ଦର୍ଶନ ଦିଗ ହେଉଛି ମାଜେଣ୍ଟା ଏହା ହେଉଛି ଶୀର୍ଷ ଦର୍ଶନ ଦିଗ ଶୀର୍ଷ ଦର୍ଶନ ଦିଗରେ ଯାହା ଦୃଶ୍ୟମାନ ହୁଏ ତାହା ଏହି ରଙ୍ଗ ଦ୍ୱାରା ଦେଖାଯାଏ ତେଣୁ ଯେତେବେଳେ ଆମେ ଶୀର୍ଷ ଦୃଶ୍ୟରୁ ଦେଖୁଛୁ ଯାହା ଦୃଶ୍ୟମାନ ହେଉଛି ସେହି ଅଂଶ ପୁନର୍ବାର ଆମେ ଏହି ଅଂଶକୁ ଅବଶିଷ୍ଟ ଅଂଶ ଦେଖିବୁ ଯାହା ଆମେ କଳ୍ପନା କରିପାରିବୁ ନାହିଁ ଉଦାହରଣ ସ୍ୱରୂପ ଆମେ ଏହା କଳ୍ପନା କରିପାରିବୁ ନାହିଁ ସେହିଭଳି ଆମେ ତାହା କଳ୍ପନା କରିପାରିବୁ ନାହିଁ ଆସନ୍ତୁ ବାଛିବା ପାର୍ଶ୍ଵଦର୍ଶନ ଅବସ୍ଥାନ ପାର୍ଶ୍ଵ ଦୃଶ୍ୟ ବୋଧହୁଏ ନୀଳ ରଙ୍ଗ ଏହା ହେଉଛି ପାର୍ଶ୍ୱ ଦୃଶ୍ୟ ଦିଗ ଯେତେବେଳେ ଆମେ ନିରୀକ୍ଷଣ କରୁଛୁ ଏହି ଅଂଶ ଆମେ ଅନୁଭବ କରିବା ସ୍ଥିତିରେ ରହିବୁ ଆମେ ଏହି ପୃଷ୍ଠକୁ ଦେଖିପାରିବୁ ନାହିଁ ଆମେ ଏହି ପୃଷ୍ଠ ଦେଖିପାରିବୁ ନାହିଁ ଏବଂ ଆମେ ଆଭ୍ୟନ୍ତରୀଣ ଅଂଶ ମଧ୍ୟ ଦେଖିପାରିବୁ ନାହିଁ କିନ୍ତୁ ଆମେ ଏହି ଅଂଶ ଦେଖିପାରିବା ଏହା ସହିତ ଆମେ ଏହାକୁ ଦେଖିବା ପାଇଁ ଏକ ଅଂଶରେ ରହିବୁ ଯାହା ଆମେ ମଧ୍ୟ ଦେଖିବା ସ୍ଥିତିରେ ରହିବୁ କିଛି ପୃଷ୍ଠ ଅଛି ଯାହା ଉଭୟ ରେଫରେନ୍ସ ଦିଗରେ ଦୃଶ୍ୟମାନ ହୋଇପାରେ ଉଦାହରଣ ପାଇଁ ଯଦି ଆମେ ଏହି ରଙ୍ଗ ବାଛିଛୁ ଏହି ସବୁଜ ଆସନ୍ତୁ ସବୁଜ ବାଛିବା ଯେତେବେଳେ ଆମେ ଏହି ଦିଗରୁ ଦେଖୁଛୁ ଏହା ଦୃଶ୍ୟମାନ ଏବଂ ଉପର ଦୃଷ୍ଟିକୋଣରୁ ମଧ୍ୟ ଏହି ଅଂଶ ଦୃଶ୍ୟମାନ ହେଉଛି ପାର୍ଶ୍ଵ ଦର୍ଶନରୁ ଏହି ଅଂଶ ଦୃଶ୍ୟମାନ ହେଉଛି ଉପର ଦୃଷ୍ଟିକୋଣରୁ ମଧ୍ୟ ଏହି ଅଂଶ ଦୃଶ୍ୟମାନ ହେଉଛି ଏହିପରି ପ୍ରକାରର ପୃଷ୍ଠ ଯାହା ଆମେ ଉଭୟ ଶୀର୍ଷ ଦୃଶ୍ୟ ଏବଂ ପାର୍ଶ୍ଵ ଦୃଶ୍ୟରୁ ଦୃଶ୍ୟମାନ ଦେଖାଇଛୁ କିଛି ପୃଷ୍ଠ ଅଛି ଯାହା ଦୃଶ୍ୟମାନ ହୁଏ ଶୀର୍ଷ ଦର୍ଶନରେ ଉଭୟ ସମ୍ମୁଖ ଦୃଶ୍ୟ ଆସନ୍ତୁ ତାହା ବାଛିବା କିଛି ଯେପରି ଏହା ଶୀର୍ଷ ଦୃଶ୍ୟରେ ସମ୍ମୁଖ ଦୃଶ୍ୟରୁ ଦୃଶ୍ୟମାନ ସମ୍ମୁଖ ଦୃଶ୍ୟ ହେଉଛି ଏହି ଦିଗ ତେଣୁ ଏହା ଦୃଶ୍ୟମାନ ହୁଏ ଶୀର୍ଷ ଦୃଷ୍ଟିକୋଣ ହେଉଛି ଏହି ଦିଗ ଏହି ଅଂଶ ମଧ୍ୟ ଦୃଶ୍ୟମାନ ହୁଏ କିଛି ଜିନିଷ ଆଦୌ ଦୃଶ୍ୟମାନ ହୁଏ ନାହିଁ ଏହି ଦୃଶ୍ୟଗୁଡ଼ିକ ମଧ୍ୟରୁ କ'ଣ ସେଠିରୁ ଆସନ୍ତୁ ତାହା ଦେଖିବା ଆସନ୍ତୁ କଳା ରଙ୍ଗ ବ୍ୟବହାର କରିବା ଉଦାହରଣ ସ୍ୱରୂପ ଏହି ଆଭ୍ୟନ୍ତରୀଣ ଧଳା ରଙ୍ଗ ଆମେ ଏହାକୁ କୌଣସି ଦିଗରୁ କଳ୍ପନା କରିପାରିବୁ ନାହିଁ ଏହା ମଧ୍ୟ ଏହା ପଛରେ ଅଛି ତେଣୁ ମୁଁ ଏହି ଅଂଶକୁ କଳ୍ପନା କରିପାରିବି ନାହିଁ ସେହିଭଳି ମୁଁ କଳ୍ପନା କରିପାରିବି ନାହିଁ ଏହି ଅଂଶ ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଆସନ୍ତୁ ପ୍ରଥମ କ'ଣ ପ୍ରଥମ କ୍ଲାଡ୍ରାଣ୍ଟ ପ୍ରୋଜେକ୍ସନ୍ ବ୍ୟବହାର କରି ଏହି ସମଗ୍ର ବସ୍ତୁ ନିର୍ମାଣ କରିବା ଆସନ୍ତୁ ପ୍ରଥମ ଉଦାହରଣରେ ଆମର ଉଦାହରଣକୁ ମନେ ପକାଇବା ଯଦି ଆମର ଏକ ବସ୍ତୁ ଅଛି ପ୍ରଥମ କ୍ଲାଡ୍ରାଣ୍ଟରେ ଥରେ ଆମେ ନିଷ୍ପତ୍ତି ନେଇଛୁ ଏହା ମୋର ସମ୍ମୁଖ ଦୃଶ୍ୟ ଓପେକ୍ପ୍ଲେନ୍ରେ ଆମର ସେହି ସମ୍ମୁଖ ଦୃଶ୍ୟ ଅଛି ବୋଧହୁଏ ଯଦି ମୁଁ ଏହାକୁ ଏହି ଦିଗରୁ କଳ୍ପନା କରୁଛି ଏହି ଅଂଶ ପ୍ରୋଜେକ୍ସନ୍ ଓପେକ୍ପ୍ଲେନ୍ ଏହା ହେବ ତେଣୁ ଏହା ଫ୍ଲିପ୍ ହେବ ତେଣୁ ଆମର ଡାହାଣ ପାର୍ଶ୍ୱ ଦୃଶ୍ୟ ରହିବ ଯଦି ଆମର ଦୃଷ୍ଟିକୋଣ ବାମ ପାର୍ଶ୍ୱ ଦିଗରୁ ଡାହାଣ ପାର୍ଶ୍ୱ ଦିଗକୁ ଦେଖେ ଓପେକ୍ପ୍ଲେନ୍ ତାହା ହେବ ତେଣୁ ଆମର ଦୃଷ୍ଟିକୋଣ ଅନ୍ୟପାର୍ଶ୍ଵରେ ସେହି ପାର୍ଶ୍ୱରେ ରହିବ ଆମେ ଏହା ପାଇବୁ ଯଦି ଆମେ ଏହାକୁ ପ୍ରଥମ କାର୍ଡ଼ାଣ୍ଟରେ ଦେଖୁଛୁ ତେବେ ଉପରୁ ଓପେକ୍ଲେନ୍ରେ ଆମର ପ୍ରୋଜେକ୍ସନ୍ ରହିବ ତେଣୁ ତାହା ବଟମ୍ ସ୍ତରରେ ଆସେ ତେଣୁ କେବଳ ତାହା ମନେ ପକାନ୍ତୁ ଏହାକୁ ବ୍ୟବହାର କରି ଆମେ ବସ୍ତୁ ନିର୍ମାଣ କରିବୁ ତେଣୁ ବସ୍ତୁଟି ହେଉଛି ଏଠାରେ ଦେଖାଯାଇଛି ଏବଂ ଦିଗ ହେଉଛି ଏହା ଆମକୁ ଗୋଟିଏ ଦୁଇ ତିନି ଚାରି ଅନୁସରଣ କରିବାକୁ ପଡ଼ିବ ପ୍ରଥମେ ଆମକୁ ନିର୍ମାଣ କରିବାକୁ ପଡ଼ିବ ଏକ ସମ୍ମୁଖ ଦୃଶ୍ୟ ଏହା ହିଁ ଆମକୁ ନିର୍ମାଣ କରିବାକୁ ପଡ଼ିବ ଆସନ୍ତୁ ଆମର ଡ୍ରଇଂସିଟ୍ ଆରମ୍ଭ କରିବା ସମାନ୍ତରାଳ ଭାବରେ ଏହି ତ୍ରି ଆକାର ବସ୍ତୁକୁ ଦେଖିବା ତେଣୁ ଆମର ସ୍କେଲ୍ ବ୍ୟବହାର କରନ୍ତୁ ଡ୍ରଇଂସିଟ୍ ବ୍ୟବହାର କରି ସର୍ବପ୍ରଥମେ ଦୁଇଶହ ଦୈର୍ଘ୍ୟ ଡ୍ର କରନ୍ତୁ ଏଠାରେ ଦୁଇଶହ ଦୈର୍ଘ୍ୟ ଆମେ ଦେଖିପାରିବା ଏହା ଅଶୀ ୟୁନିଟ୍ ଏହା ହେଉଛି ଚାଳିଶ ୟୁନିଟ୍ ଏବଂ ଏହା ଅଶୀ ୟୁନିଟ୍ ଏତେ ଅଶୀରୁ ଅଧିକ ଚାଳିଶ ଏଥିସହ ଅଶୀ ସମାନ ଦୁଇଶହ ୟୁନିଟ୍ ଆମକୁ ଏକ ରେଖା ଡ୍ର କରିବାକୁ ପଡ଼ିବ ତେଣୁ ଶୀର୍ଷ ଦୃଶ୍ୟରେ ଶହେ ମିମିକୁ ବାଛନ୍ତୁ ତେଣୁ ଏଠାରେ କେଉଁଠାରେ ଆରମ୍ଭ ହୁଏ ତେଣୁ ଆମେ ଆଗକୁ ଯିବା ଏହି ଏଣ୍ଡପେଣ୍ଟଗୁଡ଼ିକ ଚିହ୍ନିତ କରନ୍ତୁ ଏହା ଦୁଇଶହ ମିମି ବୋଲି ଅନୁମାନ କରାଯାଏ ତାପରେ ଭୁଲମ୍ବ ଭାବରେ ଆମକୁ ପଚାଶ ମିମି ଯିବାକୁ ପଡ଼ିବ ତେଣୁ ଆସନ୍ତୁ ଆମର ପ୍ରୋଟ୍ରାକ୍ଟର ବ୍ୟବହାର କରିବା ଚିହ୍ନ ମିର୍ବପ୍ରଥମେ ଆମେ ନିର୍ମାଣ କରିବୁ ସମ୍ମୁଖ ଦୃଶ୍ୟ ପଚାଶ ମିମି ବସ୍ତୁ ଏଠାରେ ଗୋଟିଏ ଦୁଇ ତିନି ଚାରି ଏବଂ ପାଞ୍ଚ ଏହି ଅଂଶ ପର୍ଯ୍ୟନ୍ତ ତାପରେ ଆମକୁ ଦୃଶ୍ୟରୁ ଏକ ଆୟତ୍ତ କ୍ଷେତ୍ର ନିର୍ମାଣ କରିବାକୁ ପଡ଼ିବ ତେଣୁ ଆମେ ଆଗକୁ ଯିବୁ ଆମର ବ୍ୟବହାର ହୋଇଛି ରୋଲର ସ୍କେଲ ଏଠାରେ ଏକ ରେଖା ନିର୍ମାଣ କରନ୍ତୁ ତାପରେ ଏହା ସଂଯୋଗ କରନ୍ତୁ ଏହି ଅଂଶ ଏହା ହେଉଛି ପଚାଶ ମିମି ଜିନିଷ ଯାହା ଆମ ପାଖରେ ଅଛି ଏବଂ ଆମେ ଏକ ସେମିସର୍କଲ ନିର୍ମାଣ କରିବାକୁ ଚାହୁଁଛୁ ଯାହା ଏକ ସିଲିଣ୍ଡ୍ରିକାଲ ଅଂଶ ଏଠାରୁ ସତୁରି ୟୁନିଟ୍ ହେବା ଉଚିତ ତେଣୁ ଏଠାରୁ ସତୁରି ୟୁନିଟରେ ଆମକୁ ଏକ ଭର୍ଟିକାଲ ରେଖା ନିର୍ମାଣ କରିବାକୁ ପଡ଼ିବ ଏକ ପଚିଶ ମିମି ଆମର ଏହି ବୃତ ଅଛି ତେଣୁ ପଚିଶକୁ ଖୋଜ ମିଠାରୁ ଏକ ଯାହା ବିଶେଷ କରି କେନ୍ଦ୍ରରୁ ଏହା ଅତିକ୍ରମ କରୁଛି ତେଣୁ ଆମକୁ ଖୋଜିବାକୁ ପଡ଼ିବ ଆମକୁ ଏକ ପରପେଣ୍ଡିକୁଲାର ରେଖା ଡ୍ର କରିବାକୁ ପଡ଼ିବ ଯେଉଁଠାରେ ଆମର ସର୍କଲ ତାହା ଦେଇ ଯାଇପାରେ ଏବଂ ସର୍କଲ ତିରିଶ ମିମିର କେନ୍ଦ୍ରରେ ଅଛି ତେଣୁ ଚିହ୍ନଟ କରନ୍ତୁ ତିରିଶ ମିମି এঠারে তেণু আমার সেঠারে থাই পারে এবং সর্কল রেডিয়াস অনুমান করা যায় তিরিশ মিমি ডায়মিটর তেণু আসন্তু নির্মাণ করা ଏହି ସ୍ତରରେ ପଚିଶ ବାଛନ୍ତୁ ମିଣୁ ଏହା କାଗଜ ବାହାରେ ତେଣୁ ଆସନ୍ତୁ ତାହା ତଳକୁ କର ତେଣୁ ଏଠାରେ ଯଦି ଆମେ ତିଆରି କରୁଛୁ ତାହା ନିର୍ମାଣ କର ଅବଶିଷ୍ଟ ଅଂଶ ଆମେ ଏହାକୁ ଦୂର କରିପାରିବା ଥରେ ତାହା ସମାପ୍ତ ହେବା ପରେ ଆମକୁ ସେହି ଦିଗରେ ଯିବାକୁ ପଡ଼ିବ ଆଉ ଏକ ବୃତ୍ତ ନିର୍ମାଣ କରିବାକୁ ଏବଂ ତାହା ହେଉଛି ପଚାଶ ମିମି ଡାଏମିଟର ଆମ ପାଖରେ ଅଛି ତେଣୁ ଏହା ଡାଏମିଟର ହେଉଛି ପଚାଶ ମିମି ଆମେ ପୂର୍ବରୁ ଜାଣିଛୁ ଯାହା ଆମେ ଏଥିରୁ ପାଇବୁ ତେଣୁ ସମାନ କେନ୍ଦ୍ରରୁ ପଚିଶଟି ଚିହ୍ନଟ କରନ୍ତୁ ମି ତେଣୁ ପଚିଶ ମିମି ଏକ ସର୍କଲ ଡ୍ର କରନ୍ତୁ ସେହି ଉପାୟରେ ଏହା ପରେ ଆମ ପାଖରେ ବସ୍ତୁ ଅଛି କିଛି ଚାଳିଶ ମିମି ଆମକୁ ଏକ ସ୍ଲଟ୍ ନିର୍ମାଣ କରିବାକୁ ପଡ଼ିବ ଅଶୀ ମିମି ଦୂରତାରୁ ଆରମ୍ଭ ହେଉଛି ତେଣୁ ଗୋଟିଏ ଧାରରୁ ଅଶୀ ମିମି ଅବସ୍ଥିତ ଏହି ସ୍କେଲ୍ରେ ଏହା ହେଉଛି ଧାର ସମସ୍ତ ଉପାୟ ଦୁଇ ଚାଳିଶ ମିମି ଆମକୁ ଏକ ସ୍ଲଟ୍ ଖୋଜିବାକୁ ପଡ଼ିବ ତେଣୁ ଆସନ୍ତୁ ଚାଳିଶ ମିମି ଆରମ୍ଭ କରିବା ହେଉଛି ଅବସ୍ଥାନ ସମସ୍ତ ରାସ୍ତାରେ ଯିବା ଉଚିତ ତେଣୁ ଏଥିରେ ଯୋଗ ଦିଅନ୍ତୁ ସେହିଭଳି ଏଥିରେ ଯୋଗ ଦିଅନ୍ତୁ ଏହାକୁ ସତୁରୀ ମିମି ଆମକୁ ଖୋଜିବାକୁ ପଡ଼ିବ ଉଦାହରଣ ସ୍ୱରୂପ ଆସନ୍ତୁ ଏହି ପିକ୍ଚରକୁ ଦେଖିବା ସେଠାରେ ଏକ ବିନ୍ଦୁ ଅଛି ଯାହା ହେଉଛି ଏହା ଏଠାରୁ ସେଠାରୁ କିଛି ଦୂରତା ତାହା ହେଉଛି ସତୁରୀ ମିମି ଆମେ ଏହି ଅଂଶ ଜାଣିଛୁ ଆମର ସେହି ଇନ୍ପ୍ଲାଇନ୍ କଟ୍ ଚାଲିଛି ସତୁରୀ ମିମି ଦ୍ୱାରା ତେଣୁ ପ୍ରଥମେ ଏକ ପେଣ୍ଟ ଚିହ୍ନଟ କରନ୍ତୁ ତାପରେ ଆମକୁ ଏହି ସ୍ଥାନରୁ ସେହି ବିନ୍ଦୁ ପର୍ଯ୍ୟନ୍ତ ଏକ ଟ୍ୟାଞ୍ଜେଣ୍ଟ ନିର୍ମାଣ କରିବାକୁ ପଡ଼ିବ ତେଣୁ ଏକ୍ସଟର ନାଲ୍ ବିନ୍ଦୁରୁ ମନେ ପକାନ୍ତୁ କିପରି ଏକ ଟ୍ୟାଞ୍ଜେଣ୍ଟ ନିର୍ମାଣ କରିବେ ତେଣୁ ଏଠାରୁ ପ୍ରଥମେ ଚିହ୍ନଟ କରନ୍ତୁ ଯେଉଁଠାରେ ଏହି ସତୁରୀ ମିମି ଉପସ୍ଥିତ ଅଛି ଏହା ହେଉଛି ବିନ୍ଦୁ କାରଣ ଯଦି ଆମେ ଡ୍ର କରିପାରିବା ଏହି ରେଖା ମିଡ୍ପଏଣ୍ଟ ନିର୍ମାଣ ଏବଂ ଏହା ମାଧ୍ୟମରେ ଏହାଦେଇ ମୁମେଣ୍ଟ କରୁଥିବା ବିନ୍ଦୁ ପ୍ରଥମେ ଏକ ନିର୍ମାଣ କରିବାକୁ ପଡ଼ିବ ଏହି ବିନ୍ଦୁକୁ ପରପେଣ୍ଡିକୁଲାର ବାଇ ସେକ୍ଟର ସେଠାରେ କିଛି ସେଠାରେ କିଛି ଏହି ପଏଣ୍ଟଗୁଡ଼ିକରେ ଯୋଗ ଦିଅନ୍ତୁ ତେଣୁ ଏହା ହେଉଛି ପରପେଣ୍ଡିକୁଲାର ବାଇ ସେକ୍ଟର ଏବଂ ମନେ ପକାନ୍ତୁ ଟ୍ରାଞ୍ଜେଣ୍ଟର ଡ୍ରଇଂ କରୁଛି ଏହି ସର୍କଲ୍ରୁ ସେହିପରି ଏହି ବିନ୍ଦୁ ହେବା ଉଚିତ ତେଣୁ ଆମେ ଏହି ଉପାୟରେ ନିର୍ମାଣ କରୁ ଏକ ଟ୍ରାଞ୍ଜେଣ୍ଟ ଏବଂ ଏହି ସମ୍ମୁଖ ଦୃଶ୍ୟ ବର୍ତ୍ତମାନ ତୁରନ୍ତ ଯଦି ଆମେ ଏହି ଧାଡ଼ିଗୁଡ଼ିକ ପ୍ରୋଜେକ୍ଟ କରୁଛୁ ଏହି ଦିଗରେ ସେହିଭଳି ଯଦି ଆମେ ପ୍ରୋଜେକ୍ଟ କରୁଛୁ ତେବେ ଏହି ଦିଗରେ ଅନ୍ୟ ଦୃଶ୍ୟଗୁଡ଼ିକ ନିର୍ମାଣ କରାଯାଇପାରିବ ତେଣୁ ଦୟାକରି ଏହି ସମସ୍ୟା ଅଭ୍ୟାସ କରନ୍ତୁ ଅନ୍ୟ ଦୃଷ୍ଟିକୋଣ ନିର୍ମାଣ ଦୃଷ୍ଟିରୁ ଏବଂ ବଟମ୍ ମଧ୍ୟ ତେଣୁ ବର୍ତ୍ତମାନ ସୁଦ୍ଧା ଏହାର ନାମ ଦିଅନ୍ତୁ ସମ୍ମୁଖ ଦୃଶ୍ୟ ଠିକ୍ ଅଛି ଧନ୍ୟବାଦ